ଢିଲ୍ ଦେଖିକରି ଖୁର୍ସେଲ୍ ପିଟା, ଏଟା ସବୁ ନିହାତି ଭାବେ ଶୁଣିଥିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏନ୍ତା ହିଁ ହେଉଛି ଗୋଟେ ଜିନିଷଟି, ଯେନ୍ଟାକି 10th କ୍ଲାସ୍ର ରିଜଲ୍ଟ ଯେତେବେଳେ ବାହାରିଲା ସେତେବେଳେ ଅନେକ ଖବରମାନେ ଆସିଲା। କିଛି ଷ୍ଟୁଡେଣ୍ଟମାନେ ମାନେ ଏତେ ଏଗ୍ରେସିଭ୍ରେ ଆସିଗଲି, ଏତେ ଭୟାବହ ରୂପ ମାନେ ଧରିଲେ ଆସିକରି କ୍ୟାମେରା ସାମ୍ନାରେ, କିଛି ବିଚାର ନାଇଁ କରିପାରି। ହେନ୍ତା ବି ଦେଖ୍ବ ବଲେ ତାଙ୍କର ବିଚାର ହେତେ ବି ମଜବୁତ ନାଇଁ ହେବା, ତା ତ ସେମାନେ ଭଲ ହିସାବରେ ତାଙ୍କର କଥାକେ ରଖି ହିଁ ନାଇଁପାରନ୍। ବିକଜ୍ ସେମାନେ ଗୋଟେ ଗୋଟେ ଛୁଆ ଆଏ, ସେମାନଙ୍କୁ ଗୁରୁ ଯାହା ବି ଶିକ୍ଷା ଦେଇଥାଉ, ଗୁରୁ ରୂପରେ ବି ବେଶୀ କିଛି କହି ନାଇଁ ହୁଏ, ସେମାନେ ଯାହା ବି କହୁଛନ୍ ସେ ସବୁ ଜୋସ୍ରେ ଆସିଯାଇକରି କହୁଛନ୍। ମାନେ ସେମାନେ ଇହାଦେ ଶୁଇଛନ୍ ବୋଲି କୁହାଯିବା, ଜୋସ୍ରେ ଆସିକରି ସେ ସବୁ ଜିନିଷ ମାନେ କହିଦେଉଛନ୍। ଗୋଟେ ଝିଅଟି ଯେତେବେଳେ କହିଛି କି ଆମେ ଶିଶୁ ମନ୍ଦିରର ଛୁଆ ହେ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ଗଧ ଛୁଆମାନେ ବହୁତ ବହୁତ ପରସେଣ୍ଟ ପାଇଛନ୍, କିନ୍ତୁ ଆମେ ଶିଶୁ ମନ୍ଦିରର ଛୁଆ ହେ, ଆମର ମାର୍କ ବହୁତ କମ୍ କାହିଁଛି। ଯେତେବେଳେ ଏଇ କଥା ସବୁର ସାମ୍ନାକୁ ଆସିଛି, ବହୁତଟି ଷ୍ଟୁଡେଣ୍ଟ ମାନେ, ବହୁତଟି ଲୋକମାନେ, ୟୁଟ୍ୟୁବର ମାନେ ଭିଡ଼ିଓ କ୍ରିଏଟ୍ କରି ବସିଛନ୍, ଆଉ ଏଇଟା କହୁଛନ୍ କି ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ କାଣା ଗଧଏ, ସବୁ ଗଧଏ, କାଣା ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟ ସବୁ କାଣା ବହୁତ ନଲେଜେବୁଲ୍ ଷ୍ଟୁଡେଣ୍ଟ ମାନେ ଆଜ୍ଞା, ବହୁତଟି ଲୋକ ବହୁତଟି କଥା କହୁଛନ୍। ଫ୍ରେଣ୍ଡସ୍, ଆକ୍ଚୁଆଲି ନାଇଁ କହସନ୍, ଯେନ୍ଟାକି ପହଲା କହିନି କି ଢିଲ୍ ଦେଖିକରି ଖୁର୍ସେଲ୍ ପିଟା ହେଉଛି। ତମେ ନିଜେ ଥରେ ବିଚାର କର ତ, ଏଇ ଯେନ୍ କଥାଟା, ଇହାଦେ ଯେନ୍ କଥାଟା ଉଠୁଛି କି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଗଧଏ, କାଣା ଏଇଟା ପହଲା କରି କିଏ ଜଣେ କହିଛି କି? ଫାର୍ଷ୍ଟ ଟାଇମ୍ କିଏ ଜଣେ କହିଛି କି? ନାଇଁ, ତମେ ନିଜେ ବିଚାର କର, ଫାର୍ଷ୍ଟ ଟାଇମ୍ କିଏ ଜଣେ କହିଛି? କେହି ନାହିଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଆଗରୁ ସମସ୍ତେ କହିସନ୍ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ ତ କାଣା ଜାଣିବୁ। ଗୋଟେ ପ୍ରାଇଭେଟ୍ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାକେ ଯେତେବେଳେ କମ୍ପେୟାର୍ କରାଯାଏସି, କମ୍ପେୟାର୍ କରିଦେଲେ ଅଟୋମେଟିକ୍ କହିଦେସନ୍ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଗଧ ହୋଇଥିବା। ତ ଏଇଟା ଖାସ୍ କରି ପହଲା କଥା ନାଇଁ, ସିଏ ସମସ୍ତେ କହିସନ୍ ଏଇ ଜିନିଷ୍କେ, ଗୋଟେ ଏକ୍ଜାମ୍ପଲ୍ ନାଇଁ ସାରିଲେନ। ତ ମେନ୍ ଜିନିଷଟା ଖାସ୍ ଇନ ନାଇଁନ ଫ୍ରେଣ୍ଡସ୍, ଆକ୍ଚୁଆଲି ମେନ୍ ଜିନିଷଟା କାଣା ଅଛି ଜାଣିଛ କି? ଗଭର୍ଣ୍ଣମେଣ୍ଟ ସ୍କୁଲ୍କେ ଆକ୍ଚୁଆଲି ଗଧ ବୋଲି କାହିଁକି କହିସନ୍? ଆମର ଏଜୁକେସନ୍ ସିଷ୍ଟମ୍ ସେନ୍ତା ହୋଇସାରିଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ମାନେ ସେନ୍ତା ହୋଇସାରିଛନ୍। ଥରେ ଏଇଟା ବିଚାର କର କି ସେ ଯେନ୍ ଝିଅଟା ଏଇ କଥା କହିଛି, ତାର କାଣା ସେନ୍ସ ନେଇକରି କହିଛି? କାଣା ସେ ଥରେ ଅଧେ ନାଇଁ ଶୁଣିଥିବାର କହିଦେଇଛି? ନାଇଁ, ସେ ବି ବହୁତ ଥର ଶୁଣିଛି ଏ କଥା, ସେଥିର ଲାଗି ବୋଲି ହିଁ ସେ ଯେତେବେଳେ ଜୋସ୍ରେ ଆସିଯାଇଛି ସେହି କଥାକେ ହିଁ କହିଦେଇଛି, ଯେନ୍ କଥାକେ ସେ ବାର ବାର ଶୁଣୁଥିଲା। ଆଉ ଯେହେତୁ ସେ ଏଇ କଥାକେ କହିଦେଇଛି, ଆମେ ସମସ୍ତେ ଜାଣିଛୁ ଆଗରୁ ବି ରେସ୍ ଥିଲା କହିବା, କହି ନାଇଁ ପାରୁଥାଇ, ଯେନ୍ମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନେ ଅଛ, ତ ସେମାନେ ଇହାଦେ କାଣା କରୁଛନ୍, ତାହାର ଏକଲା ରୂପରେ ଢିଲ୍ ଦେଖିକରି କେଚେଡ଼େ ଦେଉଛୁ। ସତ୍ କଥା କହିବା ଲାଗି ଗଲେ ରାଗରେସ୍ମି ହୋଇକରି ଭିଡ଼ିଓ କ୍ରିଏଟ୍ କରି ଦେଇକରି ଏସବୁ ଜିନିଷ କଲେ ଖାଲି ନାଇଁ ହୁଏ, ଯଦି ଆକ୍ଚୁଆଲରେ ଚାହୁଁଛ କି ଇ ଯେନ୍ ଟୁକିଲ୍ କହିଛି ଏନ୍ତା କଥା ଆଉ କେହି ନେକ୍ସଟ ଟାଇମ୍ ନାଇଁ କହୁ, ବୋଲେ ନିଜେ ହିଁ ଗୋଟେ କାମ କର, ଗଭର୍ଣ୍ଣମେଣ୍ଟ ବିରୋଧରେ ଆବାଜ ଉଠ, କୁହ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଏତେ ଲୋରେ କାହିଁ ଲାଗିଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠପଢ଼ା କାହିଁ ହେଲା ଯେ ଭଲ ହିସାବରେ ହେଇ ନାଇଁ ପାର୍ବା। ସରକାର ଆଉ ଗୋଟେ ଜିନିଷ ବି କହିଦେ ସାରିଲାନ ଅଲରେଡ଼ି କି ସବୁ ପାଠପଢ଼ା ଅନ୍ଲାଇନ୍ରେ ହେବ। ବିଚାର କର ଥରେ, ସବୁ ପାଠପଢ଼ା ଅନ୍ଲାଇନ୍ରେ ହେବା ମାନେ କାଣା? ପାଖେ ଥାଇକରି ଗୋଟେ ଷ୍ଟୁଡେଣ୍ଟକେ ବତାଉଥିଲେ ତାହାକେ ଗଧ କୁହାଯାଉଥିଲା, ଏବେ ଦୂରେ ଥିବି କିଛି ନାହିଁ, ଖାଲି ପଢ଼େଇ ଦେବେ ସରିଲା, ତାର ଛଡ଼ା ଅଲଗା କିଛି କରବା ନାଇଁନ, ନା ଷ୍ଟୁଡେଣ୍ଟକେ ଦେଖିବେ ନା ଚାହିଁବେ। ତ ଭାବ ସେ ଟାଇମ୍ରେ ଷ୍ଟୁଡେଣ୍ଟ ଆଉ କେତେ ଉନ୍ନତି କର୍ବା। ତ ବିଚାର କର, ଆଉ ଯେତେ ପାରୁଛ ସେତେ ଓନ୍ଲି ଫନି ଭିଡ଼ିଓ ଦେଖ ଆଉ ଏନ୍ଜୟ କର। ଏଜୁକେସନ୍କେ କିଏ ପଚାରୁଛି? ବୁଝିପାରବାର ପିଲାମାନେ ବୁଝି ଯାଇଥିବ ନିହାତି।